আসুজি আজি রয়তা এই পাঠ পড়ব শেয়ার করে পড়াই লুনু আছে মু কোন গীতরে গাওতে তো না রে কিছে এবে তো গাও না খালি গোটে জানি তোমার গীত হতে বুঝছ ওরনি ও আছে চেক করিবা আ চেক করলে না মে কো করছি মু हेलो नमस्कार केमती अच्छा समस्ते वेलकम टू माय चैनल आज तो हूँ मंडे आज मु कौन कौन वर्क कर देखी चलते देखिए वीडियो कंटिन्यू मो बेटाटा बसिक पाठ पढ़ दौर गुड बॉयटा मोर कल एग्जाम सरगले आगे किए पढ़ा कहूनी ना धना बस खाली एग्जाम अच्छे तो से टे पढ़े दौर आज आओ ପିଆଜ ରସୁଣ କରିଥିଲି ତ ସେଥିପାଇଁ ଆଉ ଥରେ ପୋଛୁଛି ମୋ ପାଇଁ କରିବି କ'ଣ ଟିକେ ଏତିକି ବାସନ ପଡ଼ିଥିଲା ମୁଁ ଆଜି ଧୋଇକି ରଖିଦେଇଛି ଯାଉଛି ରୋଷେଇ କରିକି ମୋ ପୁଅର ଏମିତି କାମ ଚାଲିଥାଉଛି ଦିନ ଯାକ ଭେରି ଗୁଡ୍ ବଏ ହଉ ଆଉ କରିଦେବା ଆଥର ତାକୁ ଆଉ ହେଲେ ବି ବଡ଼ିଟେ ରହିଯିବ ଆହୁରି ଏତେ ଯାହା କଲେ କିଏ ଖାଇବ ସେମାନଙ୍କ ପାଇଁ ତ କରିସାରିଛି ମୁଁ ସବ୍ଜି ଏବେ ମୋ ପାଇଁ କରିବି ବିନା ପିଆଜ ରସୁଣର ଯାହା ଧାନ ଡାଲମା ଟିକେ ଭାତ ଟିକେ କରିଦେବି ଆଉ ମୁଗ ଡାଲମା ଟିକେ ଇଚ୍ଛା ହେଉଛି ଖାଇବା ମୁନିକା ନାଇଁ ହେଲେ ନହେଲେ ମୁନିକା ଥିଲେ ଆଉ ଟିକେ ବଢ଼ିଆ ଲାଗିଥାନ୍ତା ସରିଯାଇଛି ମୋ ମୁନିକା ପଣସ ବାଲା ଆଣି ବିକୁଛନ୍ତି ପଣସର ଅଠା କେମିତି ଲାଗିଛି ଏଇଟାରେ ବୋଇତାଳୁ ପଣସ ପଣସ ଯିଏ ରଖିଥାଉଛି ସେ ବୋଇତାଳୁ ବିକୁଛନ୍ତି ତ ତାପରେ ପଣସ ଥିବ କଦଳୀ ଥିବ ଦେଶୀ ଜିନିଷ ଯେତିକ ଖମ୍ବାଳୁ ସାରୁ ଆରେ
ताई दिन कने सुखिला है और आलू ते पकी भी चुप पर खाली पकी अरे यार चुप्पा थी वामु कोड़ल तो ना है मुझे खरे चुप्पा छोड़ ले कौन सी बोला क्यों जी और डालिया कर दियो पानी सीध बतरे रखी थी बेकिंग सीज या तो सो काटे दे लेने डालो उसे भी अस्तु डाली को कर दी और डाली ऐसी कितने कर दे भी हो बॉडी लेता है कि खाई हो रात्रि पारा आसी खाली से ब्लांकेट पकड़ी जे भर बुझे के थर उड़ेब बोलिकी ओटा को भाजबी आ पारा का आसिक ब्लांकेट भर कर तुसी गचर मार दिन खरा है कबड़ पूरा साइज हम सब काढ़ी सेट कर रखी एना देखो कमी मो शुर बन पुणा जो पैंट ना था जीन पैंट ये ella está pura vamos a ver vamos a ver con quién está pura chandora chandiri chandiri para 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 que son hasta que se han hecho brujas.
Era un mask que me llevo de coche. Esto fast fast corona es tela. So con el mask me llevo ni mask me llevo ni. Y que ya que este bordo da hechis, se belde ya que no la quiero. Era pinche le mucho morir yo. Corona recono mando y tres mucho mucho. Este mota mota algo por la hechis. De ahora están en dos grandes y dos días de liga. De que yo no sé. Sí, papá. Hola, papá, pinche de coche. No, porque soft car por poder chiquita por ti hecho ya sabura vamos a ver vamos a ver con qué tiene que hacer chandora chandini corini para para corini era morir sabe.
ଆସିଗଲା ଆହୁରି ଶାଢ଼ୀଟି ଏଇଟା ହେଲେ ମୋ ଶ୍ୱଶୁର କରୁଛନ୍ତି ଆକୁ ଦେଖୁ ସବୁ ଛୋଟ ଛୋଟ କପଡ଼ା ଯାହା କାଟିକି ଲଗେଇଛନ୍ତି ବଢ଼ିଆ ଅଛି ମୁଁ ଆଣିଛି କେତେ ତିନିଟା ଚାରି ଚାରି ପାଞ୍ଚଟା ଖଣ୍ଡେ ଆଣିଛି ଏଇଟା ଖାଲି ହେଇଗଲା ଆ ଭିତରେ କ'ଣ ରହିବ ଆ ଭିତରେ ରହିବ ବ୍ଲାଙ୍କେଟ୍ ଯେଉଁ ବାହାରେ ବ୍ଲାଙ୍କେଟ୍ଟା ରଖିନି ସେଇଟା ରହିବ ଫିଲହାଲ କ'ଣ କରିଦେବା କିଛି ଅସର କାମ ସବୁ ରଖିସାରିଲେ ରଖିବ ଏଇଟା ରଖିଥାନ୍ତି ଛୋଟ ବିଭିନ୍ନ କାନ୍ଦଟା ସବୁ ସେ ତଳ ଘର ବିଭିନ୍ନ କାନ୍ଦ ହେଉଛି ଗାଧୋଉଛି ତ ଗାଧିଲା ଆସି ଏମିତି କରୁଛି କିଣିକି ଆଣିଥିଲେ ମୋ ହଜବେଣ୍ଡ ଦେଖାଉଛି ଯେତେ ଫାଷ୍ଟ ଫାଷ୍ଟ କରୋନା ଆସିଥିଲା ସବୁ କହିଲେ ମାସ୍କ ମିଳିବନି ମାସ୍କ ମିଳିବନି ହେଲେ କିଣିକି ଆଣିଥିଲେ କେତେ ବଡ଼ଟା ହେଇଛି ସେ ବେଲ୍ଟ ଯାହା କିନ୍ତୁ ଲାଗିଯିବ ଏଇଟା ପିନ୍ଧିଲେ ମଣିଷ ମରିଯିବ କରୋନାରେ କ'ଣ ମରିବ ଏଥିରେ ମଣିଷ ମରିଯିବ ଏତେ ମୋଟା ମୋଟା ରବର ଲାଗିଛି ଦେଢ଼ଶହ ଟଙ୍କା ନା ଦୁଇଶହ ଟଙ୍କା ଦେଇକି ଧରିକି ଆସିଥିଲି ଏଇଟା ଦେଖେଇକି ବାପା ହଲଦାଙ୍କ ତଳେ ଫିଙ୍ଗି ଦେବି ତାକୁ ସୁଦ୍ଧା ସବୁ ରଖିଥିଲେ ଏଇଟା ବ୍ଲାଙ୍କେଟ୍ର କଭର୍ଟା ବ୍ଲାଙ୍କେଟ୍ କଭର୍ ତ ରଖିଦେଲେ ବେଶୀ ବହିଲେ ମୁଁ ସକ୍ସ ଏମିତି ବାନ୍ଧିକି ଏକା ତାହେଲେ ମିଳିବ ଯେମିତି ଅଲଗା ଅଲଗା ରଖିଥିଲେ ମୋ ହଜବେଣ୍ଡ ଯେଉଁଦିନ କାଢ଼ିକି ନିଜେ ପିନ୍ଧିକି ଯାଇଥିଲେ ଏଥିରୁ ଗୋଟେ ଏ କଲର୍ ଗୋଟେ ସେ କଲର୍ ଗୋଟେ ବଡ଼ ଗୋଟେ ସାନ ଗୋଟେ ଏମିତି ପିନ୍ଧିଥାଉଛନ୍ତି ସେଠି ମୁଁ ବାନ୍ଧିକି ରଖିଥାଉଛି ମୋତେ ହେଲେ କନଫ୍ୟୁଜନ୍ ହେଉନି ଗୋଟେ ସକ୍ସଟାର କୁଆଡ଼େ ପଳେଇଛି କେ ହଜିଯାଇଛି ଘରର ଅବସ୍ଥାଟା କେମିତି ହେଇ ପଡ଼ୁଛି ମୋ କଭର୍ଟାକୁ ମୁଁ ଏବେ ସାଇଜ୍ କରିବି ଏଇଠି ମୁଁ ସବୁ ରଖିଦେଲି ଦୁପଟା ଷ୍ଟଲ୍ ସବୁ ଅଲଗା ଅଲଗା ରଖିଦେଇଛି ଟି ସାର୍ଟ ସର୍ଟ ନାଇଟି ଜିନ୍ସ ଅଲଗା କୁର୍ତ୍ତୀ ଅଲଗା ଏମିତି ସବୁ ଅଲଗା ଅଲଗା ରଖିଦେଲି ହଜବେଣ୍ଡଙ୍କ କପଡ଼ ବି ସାଇଜ୍ କରିଦେଲି ଏଠି ହେଙ୍କି ଆଉ ତାଙ୍କ ସକ୍ସ ହେରିକା ରହିଛି ଟି ସାର୍ଟ ଅଲଗା ତାଙ୍କ ହାଫ୍ ସାର୍ଟ ଅଲଗା ଫୁଲ୍ ସାର୍ଟ ଅଲଗା ସର୍ଟସ୍ କେପ୍ରି ସବୁ ଅଲଗା ସବୁ ରଖିଦେଲି ଆଉ ଦେବି
ହେଇଗଲା ଡାଲମା ମୋର ଆଉ ସେମାନଙ୍କ ପାଇଁ କରିଛି ମୁଁ ରାଜମା ରାଜମା ଭାତ ଦହିକି ନେଇଛନ୍ତି ଆଉ ମୁଁ ଡାଲମା ଭାତ ଟମାଟୋ ଭଜା ଲୁଣ ମରିଚ କରିକି ଖାଇଥିବି କାଇଁ ୱାଓ କେତେ ସୁନ୍ଦର ହେଇଛି ରେ ଧନ ବଢ଼ିଆ ହେଇଛି ସେଆଡ଼ୁ ଟିଭି ଲାଗିଥାଉଛି ଇଆଡ଼ୁ ଡ୍ରଇଂ ହେଉଛି ଆଉ କେଉଁଟା ଦେଖିକି ଫୋନ୍ କେଉଁଟା ନ ଦେଖିକି